केन्दुझर जिला तथा केन्दुझर लोकसभा आसन अंतर्गत चंपुआ विधानसभा निर्वाचन मंडली चंपुआर षोहल जोड़ार उन्नीस पंचायत जोड़ा बडबिल म्युनिसिपालिटी एवं चंपुआ एनएससी को नहीं गठित ए निर्वाचन मंडली दिने कांग्रेस रो गड़ो थिबा एही आसन रे अनेक समय रे स्वाधीन विधायकों दबदबा रही आसी एठु सनातन महाकुड जितु पटनायक एवं धनुर्जय सिद्धू को भली नेता स्वाधीन प्रार्थी भावे लड़ी निर्वाचन जीति तबे अन्य स्वाधीन विधायकों अपेक्षा चंपुआ रे सनातन महाकुड को प्रभाव अधिक बोली चर्चा हुए गत थर एठु बीजेडी प्रथम विजय हासिल करथिला दलरु मीनाक्षी महांत प्रार्थी होई विजयी होइथिले बि एहा पछरे सनातन महाकुड को प्रचंड समर्थनरु ताहा संभव होई पारिथिबा कुहा जाय अन्यपटे बीजेडी समस्त प्रभावशाली स्वाधीन नेतांकु एबे निज पक्ष को आणिबारे सफल होइथिबारु 2024 निर्वाचन को सहजरे जिणि नेबाकु योजना करिछि सेपटे गोटिए दलर एते नेतांक भितरे टिकेट पाइबार आशा मध्य दलकु अकलरे पकाई पारे बीजेडी जदि कहा को मैनेज करिबारे विफल हुए तेबे से विद्रोही हेबार आशंका अधिक एभली परिस्थिति रे गत निर्वाचन रे बीजेपी रु प्रार्थी होइथिबा मुरली मनोहर शर्मा मध्य भलो फाइट देथिबारु एथरो बीजेपी भी विजय नै आशावादी केन्दुझर रो चंपुआ दल आउ नेतांक अदल बदल भितरे एठी स्वाधीन प्रार्थी को अनेक थर मिलिछि गुरुत्व ए आसन को सीधा सड़ख जीति पारिनथिबा बीजेडी 2019 रे प्रथम थर संधि करी जीतिथिबा कहा जाए तेबे सेही संधि संपर्क रे छंदी होई बीजेडी रु एकाधिक आशायी एथर टिकेट रेस रे सेबडे गत निर्वाचन रे एठी बीजेपी रो उत्थान 2024 रे फल किछि ओलोट पालट करबा भी अनुमान करा जाउछि ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଅନ୍ୟତମ ହଟ୍ସ୍ପଟ୍ ଏଠି ଭୋଟ୍ ରାଜନୀତି ସମ୍ପର୍କରେ ପୂର୍ବାନୁମାନ ଲଗାଇବା ବେଶ୍ କଷ୍ଟକର ବ୍ୟାପାର ଦଳ ଅପେକ୍ଷା ଏଠି ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ମିଳେ 2019 ଏହି ଆସନକୁ ପ୍ରଥମ ଥର ପାଇଁ ଦଖଲ କରିଥିଲା ବିଜେଡି ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ମୀନାକ୍ଷୀ ମହନ୍ତ ମୀନାକ୍ଷୀ ବିଜେପିର ମୁରଲୀ ମନୋହର ଶର୍ମାଙ୍କୁ 26,000 ଅଧିକ ଭୋଟ୍ରେ ହରାଇ ଚମ୍ପୁଆରେ ବିଜେଡିକୁ ଦେଇଥିଲେ ପ୍ରଥମ ବିଜୟ ବିଜେଡିର ଏହି ପହିଲା ବିଜୟ ପଛରେ 2014 ବିଧାୟକ ସନାତନ ମହାକୁଡଙ୍କର ହାତ ଥିବାର ଚର୍ଚ୍ଚା ହୁଏ 2024 ମୀନାକ୍ଷୀ ଏହି ଆସନରୁ ଲଢ଼ିବାକୁ ପୁଣିଥରେ ଆଶାୟୀ ହେଲେ ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ଚମ୍ପୁଆର ପ୍ରଭାବଶାଳୀ ନେତା ସନାତନ ମହାକୁଡଙ୍କ ସହିତ ମୀନାକ୍ଷୀଙ୍କର ସମ୍ପର୍କ ଏତେଟା ଭଲ ନଥିବାର କୁହାଯାଉଛି ତେଣୁ ମୀନାକ୍ଷୀଙ୍କୁ ବିଜେଡି ଆଉଥରେ ସୁଯୋଗ ଦେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି ସେପଟେ ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ମଧ୍ୟ ବିଜେଡି ଟିକେଟ୍ରେ ଲଢ଼ିବାକୁ ଆଶା ରଖିଛନ୍ତି ଅନ୍ୟପଟେ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁ ଏବଂ କୁଶ ଅପଟ ମଧ୍ୟ ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିବାକୁ ଖୁବ୍ ଆଶାୟୀ ସେହି ଭିତରେ ପୂର୍ବତନ ବିଧାୟକ ସନାତନ ମହାକୁଡ ନିଜେ ବିଜେଡି ଟିକେଟ୍ ପାଇଁ ଦାବିଦାର ଥିବାର ଚର୍ଚ୍ଚା ମଧ୍ୟ ଜୋର ଧରିଛି ବିଜେଡିରେ ଜଏନ୍ କଲେ କାମ କରିପାରିବି ଯେହେତୁ ମୋ ହଉଛି ମାନେ ସାରା ଜିଲ୍ଲାର ଲୋକମାନେ ମୋ ସହିତ ଅଛନ୍ତି ଏବଂ ତାଙ୍କ ସହିତ ମୁଁ ଅଛି ସେମାନଙ୍କୁ ହଉଛି ଯେତେ ଯାହା କହିଲା ପରେ ବି ହଉଛି ମୁଁ ହଉଛି ମାନେ ଏପଟ ସେପଟ ହେବାକୁ ଚାହେଁ ନାହିଁ ଜିଲ୍ଲାର କେମିତି ହଉଛି ବିକାଶ ହବ ସେ ଲୋକଙ୍କୁ ନେଇକି କେମିତି ମୁଁ ଚାଲିବି ସେଟା ମୁଁ ସମସ୍ତଙ୍କୁ ହଉଛି ମାନେ ଅନୁରୋଧ କରୁଛି 2000-2019 ଭିତରେ ଚମ୍ପାରେ ତିନି ଥର ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ପଛରେ ପକାଇ 2014 ସନାତନ ମହାକୁଡ 2009 ଜିତୁ ପଟ୍ଟନାୟକ ଏବଂ 2000 ସହରାଇ ଓରାମ ସ୍ୱାଧୀନ ଭାବରେ ଲଢ଼ି ବିଜୟୀ ହୋଇଥିଲେ ତେଣୁ ଏହି ଆସନରେ ଦଳ ଅପେକ୍ଷା ଲୋକେ ପ୍ରାର୍ଥୀଙ୍କ ଉପରେ ଭରସା କରିବାର ନଜିର ଅଧିକ ସେହି ଦୃଷ୍ଟିରୁ ସନାତନ ମହାକୁଡ ଜିତୁ ପଟ୍ଟନାୟକ ଏବଂ କୁଶ ଅପଟଙ୍କ ଭଳି ନେତାଙ୍କୁ ନିଜ ପକ୍ଷକୁ ଆଣିଛି ବିଜେଡି ତେଣୁ 2024 ଦଳ ଏମାନଙ୍କ ଭିତରୁ କାହାକୁ ମଧ୍ୟ ପ୍ରାର୍ଥୀ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ପ୍ରାର୍ଥୀତ୍ୱ ସମ୍ବନ୍ଧରେ ଆମର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି କରିବେ ସେ ତ ପ୍ରାର୍ଥୀ ହେବେ ତେଣୁକରି ସମସ୍ତେ ତାଙ୍କ ପାଇଁ ଲାଗିବେ ଚମ୍ପାରେ ବିଜେପି କେବେ ଖାତା ଖୋଲିନଥିଲେ ମଧ୍ୟ 2019 ଭଲ ଫାଇଟ୍ ଦେଇଥିଲା ଦଳ ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ମୁରଲୀ ମନୋହର ଶର୍ମା 63,117 ଭୋଟ୍ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ସେହି ଦୃଷ୍ଟିରୁ ମୁରଲୀ 2024 ପାଇଁ ବିଜେପିରୁ ଟିକେଟ୍ ପାଇବାକୁ ଆଶାବାଦୀ ୟାଙ୍କ ଚେହେରା ଜାଣିଗଲେଣି ଲୋକ ଭୋଟ୍ ବିଜେପିକୁ ଦେବେ ନିଷ୍ପତ୍ତି ନେଇଛନ୍ତି ସମସ୍ତେ ଏକ ହେଇଯିବେ ଇଲେକ୍ସନ ସମୟରେ ମୁଁ ବର୍ତ୍ତମାନ ବି ଜାଣିଛି ଯାହାକୁ ଟିକେଟ୍ ମିଳୁ ସେ ଏକ ହେଇଯିବେ କିନ୍ତୁ ହୁଅନ୍ତୁ ଏକ ଆମେ ଦେଖିବା ଏକ ହେଲା ପରେ ବି ପାଞ୍ଚ ପାଣ୍ଡବ ପୁଣି ଧାରାଶାୟୀ କରିଥିଲେ କୌରବ ମାନଙ୍କୁ ସବୁ କୌରବ ଏ କୁହନ୍ତୁ କିନ୍ତୁ ବିଜୟ ପାଣ୍ଡବ ମାନେ ଏକଦା ଚମ୍ପୁଆ ଥିଲା କଂଗ୍ରେସର ଗଡ
ଦଳ ଏଠାରେ 1974, 1985, 1995 ଏବଂ 2004 ଶାସନ କରିଥିଲା। ତେବେ ୟା ଭିତରେ ଦଳର ତିନି ଟାଣୁଆ ନେତା ଜିତୁ ପଟ୍ଟନାୟକ, ସନାତନ ମହାକୁଡ ଏବଂ ଧନୁର୍ଜୟ ସିଦ୍ଧୁ ଦଳ ଛାଡ଼ିବା ପରେ କଂଗ୍ରେସକୁ ଆଉ ସଫଳତା ମିଳିପାରିନି। ଏହା ସତ୍ତ୍ୱେ ଚମ୍ପାରେ କଂଗ୍ରେସର ଭୋଟ ବ୍ୟାଙ୍କ ଥିବାରୁ 2024 ପାଇଁ ନିଜକୁ ପ୍ରାର୍ଥୀ ଭାବରେ ପ୍ରସ୍ତୁତ କରୁଛନ୍ତି ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଆଲୋକ ମିଶ୍ର। ସେହିଭଳି ଦଳର ଅନ୍ୟତମ ଯୁବ ନେତା ଗୁରୁବକ୍ସ ସିଂ ଆଲୁୱାଲିଆ ମଧ୍ୟ ନିର୍ବାଚନ ଲଢ଼ିବାକୁ ଆଶାୟୀ। ସେ ନିର୍ବାଚନ ମଣ୍ଡଳୀରେ ବିଜେଡି କି ବିଜେପି କେବେ ନିର୍ବାଚିତ ହୋଇନାହାନ୍ତି, ଏହା କଂଗ୍ରେସର ଗଡ, ତେଣୁ ସଠିକ ପଦକ୍ଷେପ ନିଆଯିବ, ବିଚାର ବିମର୍ଶ ଚାଲିଛି, ସଠିକ ପ୍ରାର୍ଥୀ ଦିଆଯିବ। ଜିତ ହାର ପଛର କଥା, ଯେ ଦିନ ବଞ୍ଚିଛୁ ଅଞ୍ଚଳର ପାଇଁ ଆମେ ସବୁବେଳେ ଠିଆ ହେବୁ ସୁଖ ଦୁଃଖରେ। କିଏ ହାତେଇବ ଚମ୍ପୁଆ ନିର୍ବାଚନ ମଣ୍ଡଳୀ? ଏଠାରେ କଂଗ୍ରେସ ଟାଣୁଥିବା ବେଳେ ବିଜେଡି ସନାତନ ମହାକୁଡଙ୍କ ଭରସାରେ ନା ଏହାର ଫାଇଦା ବିଜେପି ନେବ। ସତାର ସତରଞ୍ଜ ପାଇଁ କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।